ଆପଣଙ୍କ ନାଁ କ'ଣ ଆଜ୍ଞା? ବୀରେନ୍ଦ୍ର ମହାନ୍ତି। ବୀରେନ୍ଦ୍ର ମହାନ୍ତି। କେଉଁ ଗାଁ ଆଜ୍ଞା? ସରପଡ଼ା। ସରପଡ଼ା। ଆଜ୍ଞା। ଏଇଟା କେଉଁ ଜିଲ୍ଲା? ନୟାଗଡ଼। ନୟାଗଡ଼ ଜିଲ୍ଲା। ଆପଣ ଯେଉଁ ହାତରେ ଔଷଧ ଧରିଛନ୍ତି, ଏ ଔଷଧ ନାଁ କ'ଣ? ଟାଇଚ୍। ଟାଇଚି। ଆଜ୍ଞା। ଆପଣ ଏଇ ଯେଉଁ ବାଇଗଣରେ ପକାଇଥିଲେ? ଆଜ୍ଞା। କ'ଣ ପାଇଁ ପକାଇଥିଲେ ଆଜ୍ଞା? ଆଜ୍ଞା, ଦଶି ପୋକକୁ ଲାଲ ଡେମ୍ଫ ବି ଭଲ ଆସୁନଥିଲା। ଆଚ୍ଛା। ସେଥିପାଇଁ ପକେଇଥିଲୁ ଆଣିକି। ଡେମ୍ଫ ଭଲ ଆସୁନଥିଲା, କ'ଣ ଆସୁଥିଲା? ଡେମ୍ଫ ସରୁ ସରୁ ହେଇକି ଇଏ ବାଇଗଣଟା ଭଲ ଆସୁନଥିଲା, ଫୁଲୁ ନଥିଲା। ଆଚ୍ଛା, ଡେମ୍ଫ ଗୁଡ଼ା କସୁରିଆ ପଡ଼ିକି ପାଉଁଶ ହେଇଯାଉଥିଲା। ଆଜ୍ଞା। ନା କି? ଆଜ୍ଞା। ପତ୍ର କ'ଣ ହେଉଥିଲା ଆଜ୍ଞା? ପତ୍ର ସବୁ ହଳଦିଆ ହେଇଯାଉଥିଲା। ଏଇଟା ପକେଇଲା ପରେ କ'ଣ କାମ କରୁଛି? ହଁ, କାମ କରୁଛି। କ'ଣ କାମ କରୁଛି? ଆସିଲାଣି, ଗ୍ରୀନ୍ କି ଆସିଲାଣି, ଗଛ ଗଛ ଦେଖିଲାଣି ଭଲ ଟିକେ। ଆଚ୍ଛା, ଏଇଟା କେତେ ଲିଟର ପାଣି କେତେ ଏମ୍ ଦେଇଥିଲେ ଆଜ୍ଞା? 15 ଲିଟର 30 ଏମ୍ ଏଲ୍। 15 ଲିଟର 30 ଏମ୍ ଏଲ୍। ଟିକେ ଦେଖେଇବେ କି ଗଛର କଣ୍ଡିସନ୍ କ'ଣ ହେଇଥିଲା, ବର୍ତ୍ତମାନ କ'ଣ ଚେଞ୍ଜ ହେଇଛି? ଗୋଟେ ପତ୍ରଟେ ମୋତେ ଆଡ଼େଇକି ଦେଖାନ୍ତୁ ଯେ ଆପଣଙ୍କର ଗଛ ଯେଉଁ ଡେମ୍ଫ କସୁରିଆ ପଡ଼ିଥିଲା ବୋଲି କହୁଥିଲା, ଟିକେ ପଛପଟଟା ଦେଖାଉନାହାନ୍ତି, ମୁଁ ଦେଖିବାକୁ ଚାହୁଁଛି। ଡେମ୍ଫଟା ସବୁ ଚିକଣ ଆସିଗଲା ନା କି? ମୁଁ ଟିକେ ସବୁ ଗଛ ଗୁଡ଼ା ଦେଖିବାକୁ ଚାହୁଁଛି, ଯେଉଁଟାକି ଗୋଟେ ବାଇଗଣଟେ ଦେଖିବେ ଆଜ୍ଞା, ଯେଉଁଟା ଡେମ୍ଫଟା ଆପଣଙ୍କର କସୁରିଆ ପଡ଼ିଯାଉଥିଲା ନା? ଦେଖି ଆସୁ। ହଁ, ଦେଖନ୍ତୁ ଟିକେ। ଥାଉ ଥାଉ, ଛିଣ୍ଡାନ୍ତୁନି। ବାଇଗଣ ସବୁ ଏଇଭଳିଆ ଚିକଣ ସବୁ ପଳେଇ ଆସିଲା। ଆଜ୍ଞା। ଡେମ୍ଫଟା ଯେଉଁ କସୁରିଆ ପଡ଼ିଥିଲା, ଡେମ୍ଫଟା ଭଲ ଆସିଲା ହାରି ନା କି? ମୁଁ ଟିକେ ଦେଖିବାକୁ ଚାହୁଁଛି ଆଉ ଗୋଟେ ଗଛକୁ। ଏଇଭଳି ଆପଣଙ୍କ ସବୁ ଡେମ୍ଫ ଗୁଡ଼ା ପଳେଇ ଆସିଲା ଚିକଣିଆ ନା କି? ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଏଇ ଯେଉଁ ଔଷଧ ପକେଇଲା ପରେ ଏଇ ଔଷଧ ବିଷୟରେ ସବୁ ଚାଷୀ ଭାଇମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଭଲ ହେଉଛି, ଆସୁଛି, କହିବେ ପକେଇବା ପାଇଁ। ସବୁ ଚାଷୀମାନଙ୍କୁ କହିବେ ଭଲ ଆସୁଛି ବୋଲିକା। ଆପଣ କେତେ ଖୁସି ଅଛନ୍ତି ଆଜ୍ଞା ଔଷଧ ପକେଇକି? ହଁ ଆଜ୍ଞା, ଅଛି, ଭଲ ହବ ପକେଇବା ଦିନଠୁ ଟିକେ ଖୁସି ଲାଗୁଛି ଦେଖିକି ଆଉ। ଖୁସି ଲାଗୁଛି ଦେଖିକି। ଆଚ୍ଛା, ଆପଣ ଆଗରୁ ଏଇ ଔଷଧ କେବେ ପକେଇଥିଲେ? ନାଇଁ, ପକେଇନି। ଔଷଧ କେବେ ପକେଇ ନାହାନ୍ତି, ଏ ବର୍ଷ ଫାର୍ଷ୍ଟ ଟାଇମ୍ ପକେଇଛନ୍ତି। ଆଚ୍ଛା, ଆଗକୁ ଯଦି ଆପଣଙ୍କର ଏଇଭଳିଆ ଅସୁବିଧା ଆଉ ଆସିବ, ଆଉ ପକେଇବେ ନା ପକେଇବେନି? ପକେଇବେ। ପକେଇବେ। ଆଜ୍ଞା? ନ ପକେଇଲେ ହବ କେମିତି? ପକେଇବାକୁ ପଡ଼ିବ ନା। ଯଦି ବି ଏଇ ଅସୁବିଧାଟା ଆଉଥରେ ଆସେ, ତାହେଲେ ଆପଣ ଏଇ ଔଷଧଟା ଯାଇକି ପାଖ ଦୋକାନରୁ ନେଇ ଆସିପାରିବେ। ଆଜ୍ଞା। ଆଚ୍ଛା, ଠିକ୍ ଅଛି ଆଜ୍ଞା, thank you, ରହିଲି।